ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆଜିକାଲି ବହୁତ ଜଣଙ୍କ ଠାରୁ ଶୁଣିବା ପାଇଁ ମିଳେ ଯେ ସରକାରୀ ଚାକିରି ହେଉଛି ଏକ ଆରାମଦାୟକ ଚାକିରି ଏବଂ ଏଥିରେ କାମ ବହୁତ କମ୍ ଥାଏ। ଏଣୁ ମୁଁ ଆଜି ଆମ ଓଡ଼ିଶାର ସରକାରୀ ପ୍ରାଥମିକ ବିଦ୍ୟାଳୟର ସରକାରୀ ଶିକ୍ଷକମାନଙ୍କର ଦୁଃଖକୁ ନେଇ ଏକ କବିତା ଲେଖିଛି। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ମୋ କବିତାର ଶୀର୍ଷକ ହେଉଛି ମୁଁ ସ୍କୁଲ ଶିକ୍ଷକ କହୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି, କାମ ସିନା ମୋର ପାଠ ପଢ଼ାଇବା, ହେଲେ ମୁଁ ଅସଂଖ୍ୟ ଦାୟିତ୍ୱ ନେଉଛି। ସତେ ବା ସରକାରଙ୍କ ବଡ଼ ପୁଅ ମୁହିଁ ଜଞ୍ଜାଳେ ଘୋଷାରି ହେଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ପ୍ରବେଶିକା ଦେଇ ପ୍ରଶିକ୍ଷଣ ନେଇ ଶିକ୍ଷକଟିଏ ମୁଁ ହେଇଛି। ପ୍ରବେଶିକା ଦେଇ ପ୍ରଶିକ୍ଷଣ ନେଇ ଶିକ୍ଷକଟିଏ ମୁଁ ହେଇଛି। ସିଟି ସାରିବାର 7 ବର୍ଷ ପରେ ଚାକିରି ଖଣ୍ଡେ ମୁଁ ପାଇଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଆରମ୍ଭରୁ ପୁଣି ନୁହେଁ ମୁଁ ଶିକ୍ଷକ, ଆରମ୍ଭରୁ ପୁଣି ନୁହେଁ ମୁଁ ଶିକ୍ଷକ, ଶିକ୍ଷା ସହାୟକ ହେଇଛି। ଦିନସାରା ଖଟି ମାସ ମୁଣ୍ଡକୁ ମୁଁ ପୁରା 6000 ଟଙ୍କା ପାଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। 6000ରେ 6ଟି ବରଷ, 6000ରେ 6ଟି ବରଷ କିପରି କଟିବ ଭାବୁଛି। ଘର ଭଡ଼ା ଆଉ ଗାଡ଼ିର ତେଲକୁ ଏତକ ନିଅଣ୍ଟ ହେଉଛି। ଅଳପ ଧନକୁ ବିକଳିଆ ମନ, ମୁଁ ପାର୍ଟ ଟାଇମ୍ ଜବ୍ ଖୋଜୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। 6000ରେ 600 କାମ ସରକାର ମୋତେ ଦେଇଛି। 6000ରେ 600 କାମ ସରକାର ମୋତେ ଦେଇଛି। ଗାଁ ଗଣ୍ଡା ଆଉ ସାହି ସାହି ବୁଲି ନାଗରିକଙ୍କୁ ମୁଁ ଖୋଜୁଛି। ଭୋଟର କାର୍ଡ଼ ତିଆରି କରି ମୁଁ ତାଙ୍କ ଘରେ ଦେଇ ଆସୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଅଣ୍ଡା, ସୋୟାବଡ଼ି, ଡାଲି ଓ ଚାଉଳ, ଅଣ୍ଡା, ସୋୟାବଡ଼ି, ଡାଲି ଓ ଚାଉଳ ବଜାରରୁ କିଣି ଆଣୁଛି। ଶିକ୍ଷକତା କାମ ଯାହା ତ କରୁଛି, ମୁଁ ଏକା ସେ କଥା ଜାଣିଛି। ପିଅନ କାମ ବି ଖୁସିରେ କରୁଛି, ବାଡ଼ି ବଗିଚା ମୁଁ କରୁଛି। ତଥାପି ଆତ୍ମସମ୍ମାନ ମରୁଛି, ତଥାପି ଆତ୍ମସମ୍ମାନ ମରୁଛି। ପଇସା ଖିଆ ମାଷ୍ଟ୍ରେ ବୋଲି ଗାଳି ଶୁଣୁଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଘର ଘର ବୁଲି ପଚାରି ଉଚାରି, ଘର ଘର ବୁଲି ପଚାରି ଉଚାରି ଜନଗଣନା ମୁଁ କରୁଛି। ବହି ପାଠ ଛାଡ଼ି ଆଣ୍ଠେଇ ପେଟେଇ ଉଜ୍ଜ୍ୱଳ ଉତ୍ଥାନ କରୁଛି। ସେତିକିରେ କ'ଣ ସରୁଛି? ସେତିକିରେ କ'ଣ ସରୁଛି? ଦୀକ୍ଷା ଆପ୍ ଡାଉନଲୋଡ଼୍ କରି ମୁଁ ନିଷ୍ଠା ପରୀକ୍ଷା ଦେଉଛି। ମୁଁ ସ୍କୁଲ ଶିକ୍ଷକ କହୁଛି। ଭାରତ ମାଟିର ଶ୍ରେଷ୍ଠ ସରକାର ଆଖିରେ କିପଟି ବାନ୍ଧିଛି? ଭାରତ ମାଟିର ଶ୍ରେଷ୍ଠ ସରକାର ଆଖିରେ କିପଟି ବାନ୍ଧିଛି? ସାକ୍ଷରତାହାର ଧ୍ୱଜା ସେ ଉଡ଼ାଏ, ସେହି ସାକ୍ଷରଙ୍କୁ ମୁଁ ଗଢ଼ୁଛି। ତଥାପି ନୀତି ବଜେଟ୍ ସହ ମୁଁ ଲଢ଼ୁଛି। ସରକାର ପଛେ ନ ବୁଝୁ ମୋ କଥା, ମୁଁ ଶିକ୍ଷାର ସେତୁ ଯୋଡ଼ୁଛି। ହଁ, ମୁଁ ସରକାରୀ ଶିକ୍ଷକ କହୁଛି। ମୁଁ ଓଡ଼ିଶା ଶିକ୍ଷକ କହୁଛି। ନମସ୍କାର, ଧନ୍ୟବାଦ।